Jungle. Audio Jungle. ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରାଜ୍ୟ ତଥା ଦେଶର ବଛା ବଛା ଖବର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ଖବରରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା, କରୋନାର ସ୍ଥିତି, କେତୋଟି ଜିଲ୍ଲା ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ରେ ରହିଛି, ଖେଳ, ଶିକ୍ଷା, ସ୍ୱାସ୍ଥ୍ୟ, ଏମିତି ଅନେକ କିଛି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଦିନ ଖବର ସର୍ବପ୍ରଥମେ ଶୁଣିବା ପାଇଁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମସ୍ତଙ୍କୁ ମାଗଣା ଟିକା ଦିଆଯିବ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ବଡ଼ ଘୋଷଣା କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତଙ୍କୁ ମାଗଣା କରୋନା ଟିକା ଦିଆଯିବ। ଦେଶର 80 କୋଟି ଗରିବକୁ ଦୀପାବଳି ବା ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦିଆଯିବ। ସେ କହିଛନ୍ତି, କରୋନା ଭଳି ଅଦ୍ଭୁତ ଶତ୍ରୁ ସହ ଲଢ଼ିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି କରୋନା ପ୍ରୋଟୋକଲ। ମାସ୍କ ସହ 2 ମିଟର ସାମାଜିକ ଦୂରତା ସବୁଠୁ ଭଲ ହେବ ବୋଲି ମୋଦି କହିଛନ୍ତି। ଏହା ସହ ଭ୍ୟାକ୍ସିନ୍ ସପ୍ଲାଏ କମ୍ ହେଉଛି। ଏମିତି ବହୁତ କମ୍ ଦେଶ ଏବଂ କମ୍ପାନୀ ରହିଛି, ଯେଉଁଠି ଟିକା ଉତ୍ପାଦନ ହେଉଛି। ଗୋଟିଏ ସମୟରେ ଟିକା ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ଯଦି ଆଜିକା ଦିନରେ ଭାରତ କରୋନା ଭ୍ୟାକ୍ସିନ୍ ଉତ୍ପାଦନ ହେଉନଥାନ୍ତା, ତେବେ ଭାବନ୍ତୁ କ'ଣ ହୁଅନ୍ତା ବୋଲି ମୋଦି କହିଛନ୍ତି। ଜୁନ୍ 21ରୁ ସମସ୍ତଙ୍କୁ ମାଗଣା ଟିକା ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏବେ କହିଛନ୍ତି, ରାଜ୍ୟଠାରୁ ଟିକାକରଣ ଫେରାଇ ନିଆଯିବ। ଏପ୍ରିଲ 21ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ କାର୍ଡଧାରୀମାନଙ୍କୁ 5 କିଲୋ ଅତିରିକ୍ତ ଚାଉଳ, ଗହମ ମାଗଣାରେ ଯୋଗାଇ ଦେବେ ମୋଦି। ଗୋଟିଏ ଦିନରେ 6118 ଆକ୍ରାନ୍ତ ଚିହ୍ନଟ, 8429 ଜଣ ଆକ୍ରାନ୍ତ ସୁସ୍ଥ, 41 ମୃତ। 9% ତଳକୁ ଖସିଲା ପଜିଟିଭ ହାର। ଜୁନରେ କମି କମି ଚାଲିଛି କରୋନା। ହେଲେ କରୋନା ମୃତ୍ୟୁରେ କିନ୍ତୁ ସୁଧାର ଆସିନାହିଁ। କରୋନା ମାନଚିତ୍ରରେ ବି ସୁଧାର ଆସୁଛି। କେବଳ 11 ଜିଲ୍ଲା ରହିଛି ରେଡ୍ ଜୋନରେ, 11 ଜିଲ୍ଲା ୟେଲୋ ଜୋନରେ, 8 ଜିଲ୍ଲା ଗ୍ରୀନ୍ ଜୋନରେ। ଖୋର୍ଦ୍ଧାରେ ସଂକ୍ରମଣ କମିଛି। 1000ରୁ ସିଧା 495କୁ ଖସି ଆସିଛି। ଖୋର୍ଦ୍ଧାର ସଂକ୍ରମଣ କମିବା ରାଜ୍ୟ ପାଇଁ ଆଶ୍ୱସ୍ତିକର। 10 ଦିନରେ ଆହୁରି କମିବ ସଂକ୍ରମଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, ରାଜ୍ୟର ମହାମାରୀ କରୋନା ଏବେ ତଳମୁହାଁ ହୋଇଛି। ଲକଡାଉନ କଟକଣା ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ଗତ କିଛି ଦିନ ରାଜ୍ୟରେ ଦୈନିକ ସଂକ୍ରମଣ 8000, 7000 ରହିବା ପରେ ସୋମବାର ଏହା 6000କୁ ଖସିଛି। ଆଗାମୀ ସପ୍ତାହ କିମ୍ବା 10 ଦିନ ଭିତରେ ଆହୁରି କମିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଦ୍ୱିତୀୟ ଡୋଜକୁ ଗୁରୁତ୍ୱ ଦିଆଯାଉଛି। ୟାସ୍ କ୍ଷୟକ୍ଷତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍, ଆଜି ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଗସ୍ତ କରିବେ। ୟାସ୍ ପ୍ରଭାବରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ୟାସ୍ର କ୍ଷୟକ୍ଷତି ତଦାରଖ କରିଛନ୍ତି ସାତ ଜଣ କେନ୍ଦ୍ରୀୟ ଟିମ୍। ସୋମବାର ଚାରି ଜଣ କେନ୍ଦ୍ରୀୟ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲା ବାତ୍ୟାର ପ୍ରଭାବିତ ବ୍ଲକଗୁଡ଼ିକ ବୁଲି ଦେଖିଥିଲେ। ଅନ୍ୟ ତିନି ଜଣ ଟିମ୍ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ଧାମରା ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଏହି ରିପୋର୍ଟରେ ବାତ୍ୟା କ୍ଷୟକ୍ଷତି ବାବଦକୁ 272 କୋଟି ଟଙ୍କା ଦାବି କରାଯାଇଛି। ଏବେ ନଜର ପକାଇବା ପାଣିପାଗ ଉପରେ। 10ରୁ 14 ଲଗାଣ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି ଯେ ଏଥର ଜୁନରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ବି ହୋଇପାରେ। ଯଦି ସବୁ କିଛି ଠିକ୍ ଠାକ୍ ରୁହେ, ଆସନ୍ତା 9 କିମ୍ବା 10 ତାରିଖରେ ଓଡ଼ିଶାରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ବର୍ଷା କ୍ରମଶଃ ବଢ଼ିବ। 11 ଏବଂ 12ରେ ବେଶୀ ବର୍ଷା ହେବ। 14 ଯାଏ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେଲ ଦର ବୃଦ୍ଧି, ପେଟ୍ରୋଲ 28, ଡିଜେଲ 29 ପଇସା ବଢ଼ିଲା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ପ୍ରକ୍ରିୟା ବଦଳିଲା। ନୂଆଦିଲ୍ଲୀ, ସିବିଏସ୍ଇ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସୋମବାର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଦ୍ୟାଳୟଗୁଡ଼ିକରେ ବାକି ଥିବା ପ୍ରାକ୍ଟିକାଲ ଇଣ୍ଟରନାଲ ଆସେସମେଣ୍ଟ କେବଳ ଅନଲାଇନରେ ହେବ। 28/6/2021 ସୁଦ୍ଧା ଦିଆଯାଇଥିବା ଲିଙ୍କ ମାର୍କ ଅପଲୋଡ ହେବ। ପୂର୍ବରୁ ମାର୍କ ଦାଖଲ କରିବାର ଶେଷ ତାରିଖ 11/6/2021 ଥିଲା। ଡାକ ବିଭାଗର ନୂଆ ଯୋଜନା, ସ୍ପିଡ ପୋଷ୍ଟରେ ଅସ୍ଥି ବିସର୍ଜନ। ଡାକ ବିଭାଗ ପକ୍ଷରୁ ଉଭୟ କୋଭିଡ ଓ ଅଣ କୋଭିଡ ମୃତକଙ୍କ ଅସ୍ଥିକୁ ସମ୍ପୂର୍ଣ୍ଣ ବିଧିବିଧାନ ସହ ବିସର୍ଜନ କରିବା ଲାଗି ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ସ୍ପିଡ ପୋଷ୍ଟ ମାଧ୍ୟମରେ ଜଣେ ବ୍ୟକ୍ତି ତାଙ୍କ ପ୍ରିୟଜନଙ୍କର ଅସ୍ଥିକୁ ବାରାଣାସୀ, ହରିଦ୍ୱାର, ଗୟା ଓ ପ୍ରୟାଗରାଜ ମଧ୍ୟରୁ କୌଣସି ଏକ ତୀର୍ଥସ୍ଥଳକୁ ପଠାଇ ପାରିବେ। ସେଠାରେ ଡାକ ବିଭାଗ ଓ ଓମ୍ ଦିବ୍ୟ ଦର୍ଶନ ନାମକ ଏକ ସଂସ୍ଥା ମାଧ୍ୟମରେ ପଣ୍ଡିତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଧିବିଧାନ ସହ ବିସର୍ଜିତ କରିବେ। ଏଥିପାଇଁ ଆପଣଙ୍କୁ ଓମ୍ ଦିବ୍ୟ ସଂସ୍ଥାର ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଭାରତରେ ଆଉ ଏକ ନୂଆ ଭାରିଆଣ୍ଟ। B.1.1.281 ନାମକ ଆଉ ଏକ ନୂଆ କରୋନା ଭାରିଏଣ୍ଟ ଠାବ କରାଯାଇଛି। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଭାଇରୋଲୋଜି, ଏନ୍ଆଇଭି ଦ୍ୱାରା ଭାରିଏଣ୍ଟ ଚିହ୍ନଟ କରାଯାଇଛି। ବ୍ରାଜିଲ ଓ ବ୍ରିଟେନରୁ ଆସିଥିବା ଆନ୍ତର୍ଜାତୀୟ ଯାତ୍ରୀଙ୍କ ନାକ ଓ ଗଳା ସ୍ୱାବରେ ଏହି ଭାରିଏଣ୍ଟ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଜାଣିବା ଖେଳ ଖବର। ସେପ୍ଟେମ୍ବର 19ରୁ ଆଇପିଏଲର ଅବଶିଷ୍ଟାଂଶ, ଦଶହରାରେ ଫାଇନାଲ। ନୂଆଦିଲ୍ଲୀ, କରୋନା ମହାମାରୀ ଯୋଗୁଁ ଅଧାରୁ ସ୍ଥଗିତ ରହିଥିବା ଆଇପିଏଲ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ ଅକ୍ଟୋବର 15ରେ ଫାଇନାଲ ଅନୁଷ୍ଠିତ ହେବ। ସେପ୍ଟେମ୍ବର, ଅକ୍ଟୋବର ୟୁଏଇରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ତେଣୁ ଆଖିରେ ରଖି ଦୁଇଟା ଲେଖାଏଁ ମ୍ୟାଚ୍ ପରିବର୍ତ୍ତେ ଡେଲି ଗୋଟାଏ ଲେଖାଏଁ ମ୍ୟାଚ୍ ଆୟୋଜନ କରାଯିବ। କ୍ୱାର୍ଟରରେ ଜାକୋଭିକ୍, ଗୋଫ୍, କିର୍ଜିଓସ୍। ବର୍ଲିନ ଓପନରୁ ଓହରିଲେ ଓସାକା। ଚଳିତ ଫ୍ରେଞ୍ଚ ଓପନ ଓହରି ଯାଇଥିଲେ ଓସାକା। ଆଗାମୀ ବର୍ଲିନ ଓପନ ଡବଲ ଟାଇଟଲ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ଓହରି ଯାଇଛନ୍ତି। ସରିଲା ମେଟ୍ରିକ ମାର୍କ ଅପଲୋଡ ପ୍ରକ୍ରିୟା। 7 ତାରିଖ ସୁଦ୍ଧା ମାର୍କ ଅପଲୋଡ ସାରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କୁହାଯାଇଥିଲା। ତେବେ ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ରାଜ୍ୟରେ 8958 ସ୍କୁଲର ମାର୍କ ଅପଲୋଡ କାର୍ଯ୍ୟ 2766 ମେଣ୍ଟର ସ୍କୁଲରେ ଶେଷ ହୋଇଛି। ଏହା ଜୁନ ଶେଷ ସପ୍ତାହ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମେଟ୍ରିକ ମାର୍କ ଟେବୁଲେସନ ଏବଂ ଯାଞ୍ଚ କରିବା ପାଇଁ ଏକ ଟେକ୍ନିକାଲ କମିଟି ଗଠନ କରାଯାଇଛି। ସେମାନେ ପ୍ରତି ବିଷୟ ପାଇଁ ଏକ ସ୍ୱତନ୍ତ୍ର ଫର୍ମାଟ ଏବଂ ଆପ୍ ତିଆରି କରିଛନ୍ତି। କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ, 17 ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ର ପୁନେସ୍ଥିତ ଏକ ୱାଟର ପ୍ୟୁରିଫାଇ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ 17 ଜଣ ଜୀବନ୍ତ ଦଗ୍ଧ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ନିଆଁ ଲାଗିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।